ଶଙ୍ଖ ଧରିଲେ ସୁରଙ୍କ ନନ୍ଦନ ମନ୍ମଥ ରାଉତରାୟ। ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସାଂସଦ ମାନସ ମଙ୍ଗରାଜ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ବାପାଙ୍କ ଆଶୀର୍ବାଦ ନେଇ ଦଳରେ ମିଶିଛନ୍ତି ବୋଲି କହିଲେ ମନ୍ମଥ। ସେପଟେ ପୁଣି ସ୍ୱର ବଦଳାଇଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ପୁଅକୁ ଜିତାଇବା ପାଇଁ ପୂରା ଚେଷ୍ଟା କରିବେ ବୋଲି କହିଛନ୍ତି। ମୁଁ ମୋର ମୃତ୍ୟୁ ଯାଏଁ କଂଗ୍ରେସରେ ରହିବି। ମୋ ପୁଅ ସାବାଳକ ହୋଇଯାଇଛି, ତେଣୁ ସେ ଯେଉଁ ଦଳକୁ ଯିବ ମୁଁ ତାକୁ ସମର୍ଥନ କରିବି। ମୋ ସମର୍ଥକମାନେ ମଧ୍ୟ ତାକୁ ସମର୍ଥନ କରିବେ। ମୋ ପୁଅ ଯେଉଁ ଦଳରେ ଛିଡ଼ା ହେବ ସେହି ଦଳକୁ ଜିତେଇବାକୁ ମୁଁ ମୋର ସମର୍ଥକ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ। ମୁଁ କଂଗ୍ରେସ ଲୋକ, ବିଜେଡି ପାର୍ଟି ଅଫିସ ମାଟି ମାଡ଼ିବି ନାହିଁ। ଷାଠିଏ ବର୍ଷର ପରିବାରରେ ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି, ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯେବେ ବି ଆସିଛି ଏଇଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ୍, ମୋର ଇନ୍ସପିରେସନ୍ ପଟ୍ଟନାୟକ ଗୋଟେ ପାଇଲେଟ୍ଟେ, ମୋର ବହୁତ ସଫ୍ଟ କଲେ ବିଜୁ ପଟ୍ଟନାୟକଙ୍କ ପ୍ରତି, ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ଯେତେବେଳେ ମୁଁ ଫ୍ଲାଇଟ୍ ପାଇଲଟ୍ ଟ୍ରେନିଂ କରିଥିଲି, ବହୁତ ମାଇନା ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପ୍ରତି ଅଛି, ମୁଁ ରଖିଛି। ସେ ସାମ୍ବାଳକ ହେଇଯାଇଛି, ଦେଢ଼ଶହ ଦେଶ ବୁଲିଛି, ଜାହାଜ ନେଇ ପହଞ୍ଚାଇଛି, ନୂଆ ଆଇଡିଆରେ ଆଇଛି। ମୁଁ ତାକୁ ଆଉ ଚାପ ଦେବାକୁ ଚାହେଁନି। ମୁଁ ରହିବି କଂଗ୍ରେସରେ ମଲା ପର୍ଯ୍ୟନ୍ତ। ତାକୁ ଛାଡ଼ି ଦିଅ, ସେ ଯେଉଁ ଦଳ କହିବ, ସେଦିନ କୁହା ହେଇଥିଲା ସେ ଯେଉଁ ଦଳ କହିବ ସେ ମୋ ପୁଅ। ମୁଁ ବାପ ହିସାବରେ ସେ କେମିତି ଜିତିବ ଆମର ଦେଶ, ସେ ଯେଉଁ ଦଳକୁ ଯିବ, ଯେଉଁ ସିମ୍ବଲକୁ ଯିବ, ତାକୁ ଆମେ ସମର୍ଥନ କରିବା ବୋଲି ସେଦିନ ହାତ ଦେଖିଦିଅ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।